ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଜାଣିବା ସୁଦଶା ବ୍ରତ ଦଶହରାରେ ପାଳନୀୟ କି ନୁହେଁ। ସମସ୍ତେ ସୁଦଶା ବ୍ରତ କରିପାରିବେ, କିନ୍ତୁ ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିବାକୁ ଯାଉଥିବେ ସେମାନେ କରିପାରିବେ ନାହିଁ। ଏଇଟା ଜଗନ୍ନାଥ ପଞ୍ଜିକାରେ ମଧ୍ୟ ଲେଖାଯାଇଛି। ତାର କାରଣ, ଏବେ ଆମର ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଦକ୍ଷିଣାୟନ ଚାଲିଛି। ଦୁଇଟି ଆୟନ ଭିତରୁ ଏବେ ଦକ୍ଷିଣାୟନ ଚାଲିଛି। ଜାନୁଆରୀ 14 ପରେ ଆମର ଉତ୍ତରାୟଣ ଚାଲିବ। ଉତ୍ତରାୟଣରେ ଦେବତାମାନଙ୍କର ଦିନ ହୋଇଥାଏ ଓ ଦକ୍ଷିଣାୟନରେ ରାତି। ଉତ୍ତରାୟଣରେ ତାଙ୍କର ଶୁଭ ଦୃଷ୍ଟି ଆମମାନଙ୍କ ଉପରେ ସିଧାସଳଖ ଭାବରେ ପଡ଼େ। ସେଥିପାଇଁ ଉତ୍ତରାୟଣରେ ସବୁ ନୂଆ କାର୍ଯ୍ୟ ଆରମ୍ଭ କରାଯାଏ। ଏଠି ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ପଞ୍ଚାମୃତର ପ୍ରସ୍ତୁତ କରୁଛି। ଦଶହରା ଯେହେତୁ ଦକ୍ଷିଣାୟନରେ ପଡ଼ୁଛି, ସେଥିପାଇଁ ଦଶହରାରେ ଦଶମୀ ଦିନ ଯଦି ଗୁରୁବାର ପଡ଼ୁଥାଏ, ତାହେଲେ ତାକୁ ସେଇଦିନ ଆମେ ସୁଦଶା ବ୍ରତ କରିଥାଉ। ପୁରୁଣା ବ୍ରତୀମାନେ ସୁଦଶା ବ୍ରତ କରିପାରିବେ, ଆଉ ଯେଉଁମାନେ ନୂଆ କରି କରିବାକୁ ଚାହୁଁଛନ୍ତି ସେମାନେ 26/2/2026 ସେହି ଦିନ ନୂଆ କରିକି ବ୍ରତ ଆରମ୍ଭ କରିପାରିବେ। ଏହା କୋହିନୂର ପଞ୍ଜିକାରେ, ଆମର ଜଗନ୍ନାଥଙ୍କ ପଞ୍ଜିକାରେ ଲେଖା ଅଛି। ଏଠି ଦେଖନ୍ତୁ, ମୁଁ ତ ନୂଆ କରି ବ୍ରତ ଆରମ୍ଭ କରିନି, କିନ୍ତୁ ସୁଦଶା ବ୍ରତ ଯେହେତୁ ଅଛି, ମାଆଙ୍କର ମୁଁ ଏହିପରି ଭାବରେ ସବୁ ଧୂପ, ଚନ୍ଦନ, ଫଳ ସବୁ ସଜାଡ଼ିକି ମାଆଙ୍କର ପୂଜା କରୁଛି। ଆପଣ ଏହି ଦିନ ଫଳାହାର କରି ରହିପାରିବେ, ନହେଲେ ମଣ୍ଡା ଯେଉଁ ଭୋଗ ଲଗେଇଥିବେ, 10ଟି ମଣ୍ଡା ଠାକୁରଙ୍କୁ, ତାହା ମଧ୍ୟ ସେବନ କରିକି ରହିପାରିବେ। କେଉଁ କେଉଁ ଅଞ୍ଚଳରେ ସେମାନେ ଅରୁଆ ଅନ୍ନ ଡାଲମା ଖାଆନ୍ତି, ତ ସେଇଟା ବି ଆପଣ କରିପାରିବେ। ସୁଦଶା ବ୍ରତ ସମସ୍ତେ କରିବା ଉଚିତ, କାରଣ ସୁଦଶା ବ୍ରତ କଲେ ଆମର ଯେଉଁ ଜୀବନରେ ଦଶା ଖରାପ ଥାଏ ବା ନର୍ମାଲ ଚାଲୁଥାଏ, ତାହା ଭଲ ହୁଏ। ଏଇଟା ଏହି ସୁଦଶା ବ୍ରତ ଦିନ ନର୍ମାଲି ଲକ୍ଷ୍ମୀ ନାରାୟଣଙ୍କର ହିଁ ଆରାଧନା ପୂଜା କରାଯାଏ। ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ନର୍ମାଲି ଦକ୍ଷିଣ ଭାରତରେ ଦେଖିବେ ଶୁକ୍ରବାର ଦିନ ପୂଜା କରାଯାଏ, କିନ୍ତୁ ଯେହେତୁ ଆମ ଓଡ଼ିଶାରେ ଜଗନ୍ନାଥ ହେଲେ ଆମର ଆରାଧ୍ୟ ଠାକୁର ଏବଂ ଶ୍ରୀମନ୍ଦିରରେ ମାଆଙ୍କର ଗୁରୁବାର ଦିନ ପୂଜା କରାଯାଏ, ସେଇଥିପାଇଁ ଆମେ ସମସ୍ତେ ଗୁରୁବାର ଦିନକୁ ହିଁ ମା ଲକ୍ଷ୍ମୀଙ୍କର ବାର ବୋଲି ମାନିଥାଉ। ଏହି ଦିନ ଯଦି ଦଶମୀ ପଡ଼େ, ତାହେଲେ ସେଇ ଦିନକୁ ସୁଦଶା ବ୍ରତ କୁହାଯାଏ। ଏହା ଲକ୍ଷ୍ମୀ ନାରାୟଣଙ୍କର ବ୍ରତ। ଏଠି ଦେଖନ୍ତୁ, ମୋ ମାଆଙ୍କୁ ବହୁତ ସୁନ୍ଦରରେ ଫୁଲ, ପୁଷ୍ପ, ଦୁବ, ପାନପତ୍ର ସବୁଥିରେ ସଜେଇ ଦେଇଛି ଏବଂ ଆମ ସମସ୍ତଙ୍କର ମା ଓ ପ୍ରଭୁ ମଙ୍ଗଳ କରନ୍ତୁ, ତାଙ୍କର ଚରଣ ଯୁଗଳରେ ଆମର ଏତିକି କାମନା। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ। ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଯଦି ଆପଣଙ୍କ ପୂଜା ରିଲେଟେଡ଼୍ କିଛି ଜାଣିବାକୁ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କହିବେ। ଯଦି ଆପଣଙ୍କୁ ମୋ ପୂଜା ଭଲ ଲାଗିଥାଏ, ଆପଣଙ୍କ ମନରେ ଶାନ୍ତି ଦେଇଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ମୁଁ ଭୋଗ ଲଗେଇଥିଲି। ଏ ପଇଡ଼ ପାଣିକୁ ମଧ୍ୟ ମୁଁ ଭୋଗ ଲଗେଇଥିଲି। ଧନ୍ୟବାଦ।